ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଆଧ୍ୟାତ୍ମିକବାଦୀ ମଦନ ମୋହନ ପଣ୍ଡାଙ୍କ ଚତୁର୍ଦ୍ଦଶ ଶ୍ରାଦ୍ଧୋତ୍ସବ ଓ ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ନିକୁଞ୍ଜ ମୋହନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସଦର ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା ଓ ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ମୁରଲୀଧର ନନ୍ଦ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଶିକ୍ଷାବିତ୍ ଅନନ୍ତ କର ଓ ବରିଷ୍ଠ ଡାକ୍ତର ଦୟାନିଧି ରାଉତ ପ୍ରମୁଖ ମଞ୍ଚାସୀନ ରହି ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ଏବଂ ମଦନମୋହନ ପଣ୍ଡା ଓ ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ତ୍ରିଲୋଚନ ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ପ୍ରଥମ ଅଧିବେଶନରେ ଶୀର୍ଷକ ଆଲୋଚନା ହୋଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ସ୍ୱାକ୍ତ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ ଓ ପଣ୍ଡିତ ଚନ୍ଦ୍ରଶେଖର ମିଶ୍ରଙ୍କ ସଂଯୋଜନାରେ କବିତା ପାଠୋତ୍ସବ ହୋଇ କବି ଶ୍ରୀଧର ମିଶ୍ର, ସୁରେଶ ପାଢ଼ୀ, ଲକ୍ଷ୍ମଣ ନାୟକ, ପ୍ରଭାକର ନାୟକ, ମୁରଲୀଧର ନାୟକ ଓ ବସନ୍ତ ବିଷୋଇଙ୍କ ସମେତ 30 ଜଣରୁ ଉର୍ଦ୍ଧ୍ୱ କବି ନିଜସ୍ୱ କବିତା ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଡାକ୍ତର ଦୟାନିଧି ରାଉତ, ଡାକ୍ତର ମଚିରାମ ନାହକ, ଜ୍ୟୋତିଷାଚାର୍ଯ୍ୟ ହରେରାମ ଶତପଥୀ, କିଶୋର ଦାସ, ସମାଜସେବୀ ସୀମାଞ୍ଚଳ ଖଟାଇ, ଗଧମାର୍ଦ୍ଦନ ସେଠୀ, ଡାକ୍ତର ଶୁଭକାନ୍ତ ପାଢ଼ୀ, ପ୍ରଧାନ ଶିକ୍ଷକ କୃଷିବାସ ପଟ୍ଟନାୟକ ଏବଂ ଚିତ୍ରଶିଳ୍ପ ସଞ୍ଜୟ କୁମାର ମହାରଣା ପ୍ରମୁଖଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶିକ୍ଷାବିତ୍ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମକୁ ଦିଗାମ୍ବର ମହାରଣା, କେଦାରନାଥ ଦାସ, ରାଜେନ୍ଦ୍ର ପାତ୍ର ଓ ସଞ୍ଜୟ ଗୌଡ଼ ପ୍ରମୁଖ ସୁପରିଚାଳନା କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।